ଦେଖନ୍ତୁ ଇଏ ତୁଙ୍ଗା ମୁଁ ଆପଣଙ୍କୁ ଦେଖେଇଥିଲି ତୁଙ୍ଗା ଇଏ ତୁଙ୍ଗା ସେଠି ରହିବାରି ମାଉସୀ ଥିଲା ଇଏ ଦେଖନ୍ତୁ ତୁଙ୍ଗା ଏଇ ମା ଏଇଟା ହିଁ ଖାଉଛନ୍ତି ମାଉସୀ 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 କଣ ଆପଣ ନାଁ କଣ ମାଉସୀ କଣ ନାଁ କଣ ନା କଣ ମୁକ୍ତା ମୁଣ୍ଡା ମୁକ୍ତା ମାଉସୀ ମୁକ୍ତା ମାଉସୀ ମାଉସୀ ଏଇଟା ଖାଉଛନ୍ତି ଆଉ କଣ ଡେଲି କଣ ଖାଆନ୍ତି ଆପଣ ଆପଣ କଣ ଖାଇବ ଏଇଟା ଖାଇକରି ପାଣି ଟିକେ ପିଅନ୍ତି ତାପରେ ଭାତ କଡେ ଆଉ ଚାକୁଣ୍ଡା ଯଦି କିଛି ଡାଲି ପତ୍ର ନାହିଁ କିଣି ପାରିବ ହେଲା ରୁଞ୍ଚି କରି ସେଇଟା ରାନ୍ଧି କରି ଖାଉଛନ୍ତି ଆଜ୍ଞା କିଛି କିଛି ଦଉନାହାନ୍ତି କିଛି ନାହିଁ କିଛି ନାହିଁ କଣ ଖାଉଛନ୍ତି ଏଇ ଶାଗ ଶାଗ ଆମେ ନେଇ ଚଳୁଛୁ ଗରିବ ଶ୍ରେଣୀ ଲୋକ ଆମେ ଆଜି ଆମର ଗରିବ ଶ୍ରେଣୀ ଲୋକ ଆମେ ଆଜି ନଥିବ ତାହେଲେ ଜୁଆଡ଼ିଲେ ବିଲରେ ଯାଇକିରି ଆଉ ୟାର ଇଏ କୁଲାରି ଶାଗ ଇରିଆ ବିତେ ଆମେ କୁଲାରି ଶାଗ କେତେ ବାଟ ଚାଲି ଯାଉଛନ୍ତି ଆମେ ଆରେ ପେଟ ବତା ଶୁଭ କାଲେ ଶୁଭ ହେଇଯିବ ଏଇଟା ମାନେ ମେନ୍ ମିଳିଛି ଏଇଟା ଆଉ କେହି ମାଉସୀ ଡକ୍ଟର ଆସନ୍ତିନି ଡକ୍ଟର କିଏ ଆସନ୍ତି ନବୀନ ବାବୁ ଜାଣିଛ ନବୀନ ବାବୁ ନବୀନ ବାବୁ ଜାଣିଛୁ ଆଜ୍ଞା ଭୁଇ କରି ଆଣୁଛି ନବୀନ ବାବୁ କହୁଛନ୍ତି ସବୁ କରୁଛି ମୁଁ ଜୁଆଙ୍ଗ କାଲିଟା ବେକାରୀ କଥା କିଛି ନାହିଁ କିଛି ନାହିଁ ଠକୁଛନ୍ତି ଆପଣ ଠକି ଦଉଛନ୍ତି ନାଇଁ ଠକିଛନ୍ତି ପୁରା ମାଉସୀ କଷ୍ଟରେ ଅଛନ୍ତି ବହୁତ କଷ୍ଟରେ ବହୁତ କଷ୍ଟ ଆଚ୍ଛା ଇଏ ମଉସା ଆମର ଗାଁ ମୁଖିଆ ମଉସା ନମସ୍କାର ମଉସା କଣ ନାଁ ଆପଣଙ୍କର ଏଇଟା କଣ ମାନେ ପିଲାମାନେ ଯୋଉ ଅପପୁଷ୍ଟି ଛୋଟ ପିଲାଙ୍କୁ ଖାଇବା ପାଇଁ ଆସୁଛି କାଇଁ କିଛି ନାହିଁ ମାସରେ ଥରେ ମାସରେ ଥରେ ଆଉ ଆଉ ନାହିଁ ଆଉ ନାହିଁ ଓକେ ଆଉ ଟିକେ ଭିତରକୁ ଯିବା ଆସନ୍ତୁ ଦେଖନ୍ତୁ ଆମ ଗାଁ ଭିତରକୁ ଯିବା ଇଏ ବଡ଼ ଜିମେ ଗାଁ ଏବଂ ଲୋକମାନଙ୍କ ଭିତରେ ଦେଖନ୍ତୁ ଆଦିବାସୀ ହଁ ଇଏ ଆଦିବାସୀ ଜୁଆଙ୍କ ପାଇଁ କୋଟି କୋଟି ଟଙ୍କା ଆସୁଛି କିନ୍ତୁ ଖର୍ଚ୍ଚ କଣ ହଉଛି ଦେଖନ୍ତୁ ସେଇ ନଗଡ଼ାର କାହାଣୀ ଏଠି ସେଇ ତୁଙ୍ଗା ସେ ବୈତୁଙ୍ଗା ସେଇ କୋଳି ଏବଂ ସେଇ ଶାଗ ଏବଂ ଇଏ ହେଉଛି ଜୀବନ କଷ୍ଟ ଲାଗୁଛି ଆଜ୍ଞା ଯୁଆଡ଼େ ଗଲେ ଇଏ ହେଉଛି ବିକାଶ ଇଏ ହେଉଛି ଡେଭଲପମେଣ୍ଟ ନବୀନ ବାବୁ ଏହା ଦେଇଛନ୍ତି ଆପଣ ଏ ରାଜ୍ୟବାସୀଙ୍କୁ ଏହା ଦେଇଛନ୍ତି ଇଏ ହେଉଛି ବିକାଶର ମଡେଲ ତୁଙ୍ଗା ଖାଇକି ବଞ୍ଚିବେ ବୈତୁଙ୍ଗା ଖାଇକି ବଞ୍ଚିବେ ଶାଗ ଖାଇକି ବଞ୍ଚିବେ ଏବଂ ଜୁଆଙ୍ଗ ଆଦିବାସୀଙ୍କ ନାଁରେ କେତେ ଟଙ୍କା ଆସୁଛି ଲୋକ ଲୋକ ଟଙ୍କା ବି ଖାଇ ପାରୁଛନ୍ତି ଲୋକ ଲୋକ ଟଙ୍କା ଆଦିବାସୀ ଜୁଆଙ୍ଗର ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।